ଦେଖନ୍ତୁ, ଆଜି ବାଘୁଆ ଯେଉଁ ଆମର ଜଳଭଣ୍ଡାର ଅଛି, ଏଥିରେ ଆଜି 3 ଲକ୍ଷ ଯେଉଁ ଫିଙ୍ଗର ଲିଙ୍ଗ ଆମେ କହୁଛୁ, ଆଙ୍ଗୁଳି ସାଇଜର ଯାଆଁଳାକୁ ଆମେ ଛାଡ଼ିଛୁ। ଏଥିରେ ଉପସ୍ଥିତ ଆମର ଥିଲେ ଯିଏକି ସିବିବିଓ, ଆମର ଡେପୁଟି ଡାଇରେକ୍ଟର ସୁରେଶ ଚନ୍ଦ୍ର ବେହେରା ବାବୁ, ଶୁଭେନ୍ଦୁ ବାବୁ, ଆମର ମତ୍ସ୍ୟ ବିଭାଗର ଯେଉଁ ଏଫ୍ ଏବଂ ଆମର ଜେଇ, ଆଜି ସମସ୍ତ ସୋସାଇଟିର ସଭାପତି ଏବଂ ତାଙ୍କର ମେମ୍ବରମାନଙ୍କର ଉପସ୍ଥିତିରେ ଆଜି 3 ଲକ୍ଷ ଯାଆଁଳା ଆମେ ଏଠୁ ଛାଡ଼ିଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମତ୍ସ୍ୟଜୀବୀମାନେ କିପରି ଭାବରେ ସେମାନେ ଆତ୍ମନିର୍ଭର ହୋଇପାରିବେ ଏବଂ ମତ୍ସ୍ୟ ଧରି ଜୀବିକା ରୋଜଗାର କରିବା ସହିତ ସେମାନଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ସରକାରଙ୍କ ଏଇ ଯେଉଁ ମୂଳ ଲକ୍ଷ୍ୟ ରହିଛି ଯେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା, ଆଜି କୃଷି କୃଷକ କଥା ଦେଖନ୍ତୁ, ଆଜି ଯେ ଦେଖିବା ମହିଳାଙ୍କ କଥା ଦେଖନ୍ତୁ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷ ସହିତ ମତ୍ସ୍ୟ ଏବଂ ପ୍ରାଣୀ ପାଳନ ବା ପଶୁପାଳନ କ୍ଷେତ୍ରରେ ଲୋକଙ୍କର ଆୟକୁ ଦ୍ୱିଗୁଣିତ କରିବା, ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ସହାୟତା ହେବା ପାଇଁ ଆଜି ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି। ତେଣୁ ସେଥିମଧ୍ୟରୁ ଆଜି ଏଇଭଳି ଯେଉଁ ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏଇ ଯୋଜନା ଅନ୍ତର୍ଭୁକ୍ତ ଆଜି 3 ଲକ୍ଷ ଯାଆଁଳା ଛଡ଼ାଗଲା ଏଇଭଳି ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏଥିରେ ଅନେକ ବିନ୍ଦୁ ରହିଛି। ଏଥିରେ ପୋଖରୀ ଖୋଳିବାଠୁ ଆରମ୍ଭ କରି ଯାଆଁଳା ଛାଡ଼ିବା ଏବଂ ମାଛ ଦାନା ଏବଂ ବିକ୍ରି କରିବା ପର୍ଯ୍ୟନ୍ତ ଏଥିରେ ସମସ୍ତ ପ୍ରକାର ସବସିଡ଼ିର ବ୍ୟବସ୍ଥା ରହିଛି। ସମସ୍ତ ଗ୍ରାମାଞ୍ଚଳର ଲୋକମାନଙ୍କୁ, ଯେଉଁମାନେ ଆତ୍ମନିର୍ଭର ହେବାକୁ ଚାହୁଁଛନ୍ତି, ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଏ ଯୋଜନା ଉପଲବ୍ଧ ଅଛି। ଆଜି ମଧ୍ୟ ସେଇ ଯେଉଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ରିଜର୍ଭରେ ଆଜି ଓଡ଼ିଶାର ଛଡ଼ାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ପୋଲସରାରେ ଧନେଇରେ ମଧ୍ୟ ଛାଡ଼ିଥିଲୁ, ଆଜି ଆମେ ବାଘୁଆ ଡ୍ୟାମରେ ମଧ୍ୟ ମାଛ ଛାଡ଼ିଛୁ।